ଯେଉଁଟା ଆମ ଦେଶରେ ବହୁତ ବଡ଼ ଖବର ରହିଛି, ଯେଉଁଟା ଫେବୃଆରୀ 1 ତାରିଖରେ 4 ଜଣଙ୍କୁ ସାଙ୍ଗରେ ଦିଆଯିବ ଫାଶୀ, ତ ସମସ୍ତଙ୍କୁ ଜଣାଥିବ। ତ ଏହି ନ୍ୟୁଜ୍ ଭିତରେ ବହୁତ ପ୍ରକାର ଟୁଇଷ୍ଟ ଡେଲି ଆସୁଛି। ଡେଲି କହିବାକୁ ଗଲେ ଘଣ୍ଟେ ପରେ ଘଣ୍ଟେ ବହୁତ ପ୍ରକାର ନ୍ୟୁଜ୍ ଅପଡ଼େଟ୍ ଆସୁଛି, କାରଣ ସେ ଯେହେତୁ ତାଙ୍କର ସମୟ ଗଡ଼ି ଗଡ଼ି ଆସୁଛି, ସେମାନେ ବହୁତ ପ୍ରକାର ବଞ୍ଚିବା ପାଇଁ ବହୁତ ପ୍ରକାର ଡ୍ରାମା ମଧ୍ୟ କରୁଛନ୍ତି। କିଏ ନିଜକୁ ମାନେ ଭଲ ସାବ୍ୟସ୍ତ କରିବା ପାଇଁ ଝିଅମାନଙ୍କୁ ଦାୟୀ କଲାବେଳେ ଆଉ କିଏ ଜାଲ୍ ସାର୍ଟିଫିକେଟ୍ ମଧ୍ୟ ଦେଉଛି, ଆଉ କିଏ ମଧ୍ୟ ନିଜକୁ ବର୍ତ୍ତମାନ ଭୁଲ ହୋଇଯାଇଛି ବୋଲି ପ୍ରମାଣିତ କରିବା ପାଇଁ ଚାହୁଁଛି। ଏମିତି ପ୍ରକାର ବହୁତ ପ୍ରକାର ଟୁଇଷ୍ଟ ରହିଛି ତା ଭିତରେ। ସେ 4 ଜଣଙ୍କ ଭିତରେ ଆଉ ଜଣେ ଯିଏ ଅଛନ୍ତି ଅକ୍ଷୟ, ଯିଏ ତ ସେଦିନ ରାତିରେ ବି ସିଏ ଥିଲେ ବସ୍ରେ, ତ ସିଏ ଜଣେ ମ୍ୟାରେଡ଼୍ ବି ଥିଲେ, ତାଙ୍କର ବର୍ତ୍ତମାନ ପୁଅ ବି ଅଛି। କିନ୍ତୁ ତାଙ୍କ କଥା କହିବାକୁ ଗଲେ ତାଙ୍କ ସ୍ତ୍ରୀ ତ କହୁଛନ୍ତି ଯେ ସିଏ ବହୁତ ଭଲ, ସିଏ କେବେ ବି ଏମିତି କାମ କରିନଥିବେ, କାରଣ ସେ ସାଙ୍ଗମାନେ ଖରାପ ସାଙ୍ଗମାନଙ୍କ ସହିତ ମିଶି ଏମିତି କରିଛନ୍ତି। ତ ଏମିତି କିଛି ତଥ୍ୟ ତାଙ୍କ ବି ଗାଁ ଲୋକଙ୍କୁ ବି ପଚରା ଯାଇଥିଲା। ଗାଁ ଲୋକଙ୍କର କହିବା ଏମିତି ଉକ୍ତି ଥିଲା ଯେ ଗାଁ ଲୋକ କହୁଥିଲେ ବି ଅକ୍ଷୟ ବିଷୟରେ, ତ ଅକ୍ଷୟ ସେମିତି ସାଧା ସିଧା ପିଲା ଥିଲା, ଷ୍ଟ୍ରେଟ୍ ଫରୱାର୍ଡ଼ ଲାଜୁଆ ଟାଇପ୍ର ଥିଲା, ସିଏ ବହୁତ କମ୍ କଥା ହୁଏ। ତ ସେମାନେ ଗାଁ ଲୋକ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଅକ୍ଷୟ ଏମିତି କାମ କରିଥିବ ବୋଲି। ତାଙ୍କୁ ସିଏ ଏ କଥା ଶୁଣିଲା ପରେ ସେମାନେ ବି ମାନେ ହଇରାଣ ହୋଇଯାଉଛନ୍ତି। କିନ୍ତୁ ପରେ ସେମାନେ ମାନିଛନ୍ତି ଯେ ନାଇଁ, ଯିଏ ଭୁଲ କରିଛି ତାଙ୍କୁ ଦଣ୍ଡ ଦେବା ନିହାତି ଦରକାର, କାରଣ ସେଭଳିଆ ପିଲାକୁ ଆମେ ଗାଁକୁ ଆଣିବା ପାଇଁ ହିଁ ଚାହୁଁନୁ। ଯଦି ବି 1 ଫେବୃଆରୀରେ ଫାଶୀ ହୋଇଯାଏ ତାପରେ ବି ସେ ଲାଷ୍ଟ ଏ ଗାଁକୁ କେବେ ବି ଆସିବନି, ଏମିତି ବିରୋଧ କରୁଛନ୍ତି। ତା ସହିତ ବି ତାଙ୍କ ଘର ଲୋକଙ୍କୁ ବି ଗାଁ ଲୋକମାନେ ଗୋଟେ ବାଛନ୍ଦ ଟାଇପ୍ରେ ରଖିଛନ୍ତି। ତାଙ୍କ ପରିବାର ସହିତ କେହି କାହା ସହିତ ମାନେ ଏତେ ଭଲସେ କଥାବାର୍ତ୍ତା କରୁନାହାନ୍ତି, କାରଣ ଅକ୍ଷୟ ସେମିତି ହିଁ କାମ କିଛି କରିଛନ୍ତି। ତାଙ୍କ ଭାଇମାନଙ୍କୁ ବି କୌଣସି ଜାଗାରେ କାମ ମିଳୁନି ବୋଲି ବି ଅପଡ଼େଟ୍ ହୋଇଥିଲା, କାରଣ ହୋଟେଲ୍ରେ ଯେଉଁ ହୋଟେଲ୍ରେ ଥିଲେ ସେ ହୋଟେଲ୍ବାଲା ତାଙ୍କୁ ବାହାର କରିଦେଇଥିଲା। ସେମାନେ ବି ତାଙ୍କ ଫ୍ୟାମିଲି ବି ବହୁତ ପ୍ରକାର ଅସୁବିଧାରେ ବର୍ତ୍ତମାନ ଚଳୁଛନ୍ତି। ତାଙ୍କ ସ୍ତ୍ରୀ ବି ଅକ୍ଷୟଙ୍କୁ ବଞ୍ଚିବା ପାଇଁ ବହୁତ ପ୍ରକାର ଡ୍ରାମା କରିଥିବା ଆପଣ ଜାଣିଛନ୍ତି। ସିଏ ରାଷ୍ଟ୍ରପତିଙ୍କୁ ବି ମାଗିଥିଲେ, ମୋ ସ୍ୱାମୀଙ୍କୁ ଛାଡ଼, ମୋ ସ୍ୱାମୀ ସେମିତି ନୁହଁ, ବହୁତ ପ୍ରକାର ମାନେ ମିଛ ସତ ବି ସେ କହିଛନ୍ତି। କେତେ ଦୂର ସତ, ଅକ୍ଷୟ କେମିତି କ୍ୟାରେକ୍ଟର ସତରେ ଆମକୁ ଜଣା ନାହିଁ। ଯଦି ସିଏ ଭଲ କ୍ୟାରେକ୍ଟର ଥିଲେ, ଜଣେ ବାହା ହେବା ଲୋକ କେମିତି ଏସବୁ କଲା, ସିଏ ବି ପ୍ରଶ୍ନ ଆସେ ମନକୁ ବି ଆସେ। ତାଙ୍କର ଯେଉଁ ପୁଅ ଅଛି ସିଏ ଧୀରେ ଧୀରେ ବଡ଼ ହେବ, ଧୀରେ ଧୀରେ ବଡ଼ ହେଲା ପରେ ତା'ର ଗୋଟେ ମାନେ ପରିଚୟ କ'ଣ ହେବ, ମୋ ବାପା ଗୋଟେ ଖୁନି, ତ ଏମିତି କିଛି ମାନେ ପରିଚୟ ତାଙ୍କର ଆସିବ। ତ ମାନେ ଦୁନିଆ ଟୋଟାଲ ମାନେ ମାନେ ବହୁତ ବଂଶ ପର୍ଯ୍ୟନ୍ତ ଗୋଟେ କଳଙ୍କ ଯେମିତି ସେମିତି ଗୋଟେ ଲାଗିଗଲା ତାଙ୍କ ବଂଶରେ। ତ ସବୁଆଡ଼ୁ ତାଙ୍କୁ ଗୋଟେ ମାନେ ନିରାଶ ହେବାକୁ ପଡ଼ୁଛି, ନା ଗାଁ ଲୋକ ନା ଘର ଲୋକ। ଘର ଲୋକ କେବଳ ସପୋର୍ଟ କରିଥାଇପାରନ୍ତି, କିନ୍ତୁ ଗାଁ ଲୋକ କି ରାଷ୍ଟ୍ରପତି, ସୁପ୍ରିମକୋର୍ଟ, କୌଣସି ଆଡ଼ୁ ତାଙ୍କୁ ଜନତା, କୌଣସି ଆଡ଼ୁ ବି ତାଙ୍କୁ କ୍ଷମା ମିଳିପାରୁନାହିଁ। ତ ଦେଖାଯାଉ 1 ଫେବୃଆରୀରେ କ'ଣ ହେଉଛି, ସମସ୍ତଙ୍କୁ ସେହି ଦିନକୁ ଅପେକ୍ଷା ରହିଛି। ଆଉ ମାତ୍ର 4 ଦିନ ରହିଲା, ନିଶ୍ଚିତ ଭାବରେ ସେଦିନ ଯଦି ଫାଶୀ ମିଳେ, ନିଶ୍ଚିତ ଭାବରେ ନିର୍ଭୟଙ୍କ ମାଆଙ୍କୁ ମାନେ ଶାନ୍ତି ମିଳିବ, ନିର୍ଭୟଙ୍କ ଆତ୍ମାକୁ ବି ମଧ୍ୟ ଶାନ୍ତି ମିଳିବ। କାରଣ ଆଜି ବି ମନେ ପଡ଼େ ସେଦିନ, ସେ ରାତିର କଥା, ଡିସେମ୍ବର 16 ତାରିଖରେ ଯେଉଁଟା ହୋଇଥିଲା 2012କୁ, ଆଜିକି 8 ବର୍ଷ ହୋଇଗଲାଣି। ଗୋଟେ ଚଳନ୍ତା ବସ୍ ଭିତରେ କେମିତି ଗୋଟେ ଝିଅ ସହିତ ଦୁର୍ବ୍ୟବହାର ମାନେ କରିଥିଲେ, କଲାପରେ ସେମାନଙ୍କୁ କେମିତି ମାନେ ବସ୍ରୁ, ଗୋଟେ ଚଳନ୍ତା ବସ୍ରୁ ତଳକୁ ଫୋପାଡ଼ି ଦେଇଥିଲେ। ତ ଜୀବନ ସଂଘର୍ଷ କଲାପରେ ସେ ସିଙ୍ଗାପୁରର ହସ୍ପିଟାଲରେ ହିଁ, ସେଇଠାରେ ହିଁ ଆଖି ବୁଜି ଦେଇଥିଲେ ସବୁଦିନ ପାଇଁ। ତ ସେ ନିର୍ଭୟା ତାଙ୍କ ଇସାରାରୁ ଯେଉଁଦିନ ସେ ହସ୍ପିଟାଲରେ ଥିଲେ, ସିଏ ବି ତାଙ୍କ ମାଆଙ୍କୁ କହିଥିଲେ ଯେ ଦୋଷୀଙ୍କୁ ନିଶ୍ଚୟ ଦଣ୍ଡ ଦିଅନ୍ତୁ। ତାଙ୍କ ମାଆ ବି ସେଇଦିନ ପ୍ରମିସ୍ କରିଥିଲେ ସେଇଦିନ, ତ ନିଶ୍ଚିତ ଭାବରେ ସେ ଦଣ୍ଡ ଦେବ ବୋଲି। ତ ସାରା ଜନତା, ସାରା ଦୁନିଆ ବି ଚାହୁଁଛି ସେମାନେ ଦଣ୍ଡ ପାଆନ୍ତୁ ବୋଲି। ତ ଦେଖାଯାଉ 1 ଫେବୃଆରୀରେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଗାଁ ଲୋକଙ୍କର ଏଇ କିଛି ମତ ଆପଣମାନଙ୍କୁ କେମିତି ମାନେ ଲାଗିଲା, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।